Hello everyone, welcome to Study with Barsha YouTube channel. ତ ଆଜି ଆମେ ଜାନ୍ମା ନବମ ଶ୍ରେଣୀର ଇତିହାସ ବହିର ସିଲାବସ୍ ବା ପାଠ୍ୟକ୍ରମ। ପ୍ରଥମ ଅଧ୍ୟାୟରେ ଅଛି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ପ୍ରଥମ ପାଠରେ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦ। ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ତୃତୀୟ ପାଠ ରୁଷ ବିପ୍ଳବର କାରଣ ଓ ଫଳାଫଳ। ଚତୁର୍ଥ ପାଠରେ ଅଛି ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଜାତିସଂଘ। ଦ୍ୱିତୀୟ ଅଧ୍ୟାୟରେ ଅଛି ଏକ ନୂତନ ବିଶ୍ୱ ଅଭିମୁଖେ। ପ୍ରଥମ ପାଠରେ ଅଛି ଫାସିବାଦ ଓ ନାଜିବାଦର ବିକାଶ। ଦ୍ୱିତୀୟ ପାଠରେ ଅଛି ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ତୃତୀୟ ପାଠରେ ଅଛି ବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାରେ ଜାତୀୟତାବାଦୀ ଆନ୍ଦୋଳନ ଏବଂ ସ୍ୱାଧୀନ ରାଷ୍ଟ୍ରସମୂହର ଅଭ୍ୟୁଦୟ। ଦ୍ୱିତୀୟ ଅଧ୍ୟାୟରେ ଅଛି 1945 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ। ପ୍ରଥମ ପାଠରେ ଅଛି ଶୀତଳ ଯୁଦ୍ଧର କାରଣ ଓ ଫଳାଫଳ। ଦ୍ୱିତୀୟ ପାଠରେ ଅଛି ସାମରିକ ଗୋଷ୍ଠୀ ଗଠନ, ସଶକ୍ତିକରଣ ପାଇଁ ପ୍ରତିଦ୍ୱନ୍ଦ୍ୱିତା। ତୃତୀୟ ପାଠରେ ଅଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଚତୁର୍ଥ ପାଠରେ ଅଛି ସୋଭିଏତ ସଂଘର ବିଖଣ୍ଡୀକରଣ। ତୃତୀୟ ପାଠରେ ଏସବୁ ଅଛି ତୃତୀୟ ଅଧ୍ୟାୟରେ। ଚତୁର୍ଥ ଅଧ୍ୟାୟରେ ଅଛି ଭାରତର ଐତିହ୍ୟ। ପ୍ରଥମ ପାଠ ଭାରତୀୟ ସଂସ୍କୃତି, ବିଭିନ୍ନତାରେ ଏକତା। ଦ୍ୱିତୀୟ ପାଠରେ ଅଛି ଭାରତର ପରମ୍ପରା। ତୃତୀୟ ପାଠରେ ଅଛି ଭାରତର କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା। ଚତୁର୍ଥ ପାଠରେ ଅଛି ଓଡ଼ିଶାର ଐତିହ୍ୟ। ଇତିହାସର ସିଲାବସ୍ ଜାଣିନା, ତାପରେ ଆମେ ଦେଖ୍ମା ରାଜନୀତି ବିଜ୍ଞାନର ପାଠ୍ୟକ୍ରମ ବା ସିଲାବସ୍। ପ୍ରଥମ ଅଧ୍ୟାୟରେ ଅଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ପ୍ରଥମ ପାଠରେ ଅଛି ମୌଳିକ ଅଧିକାର, ଦ୍ୱିତୀୟ ପାଠରେ ଅଛି ମୌଳିକ କର୍ତ୍ତବ୍ୟ, ତୃତୀୟ ପାଠରେ ଅଛି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଦ୍ୱିତୀୟ ଅଧ୍ୟାୟରେ ଅଛି ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ପ୍ରଥମ ପାଠରେ ଅଛି ମାନବାଧିକାର, ଦ୍ୱିତୀୟ ପାଠରେ ଅଛି ସୂଚନା ଅଧିକାର, ଭାରତର ସୂଚନା ଅଧିକାରର ଆଇନ। ତୃତୀୟ ଅଧ୍ୟାୟରେ ଅଛି ଭାରତୀୟ ଜାତୀୟବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ପ୍ରଥମ ପାଠରେ ଅଛି ଭାରତୀୟ ଜାତୀୟତାବାଦ, ଦ୍ୱିତୀୟ ପାଠରେ ଅଛି ଜାତୀୟ ସଂହତି, ତୃତୀୟ ପାଠରେ ଅଛି ଗଣତାନ୍ତ୍ରିକ ମୂଲ୍ୟବୋଧ। ପରିଶେଷରେ ଚତୁର୍ଥ ଅଧ୍ୟାୟରେ ଅଛି ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ। ଧନ୍ୟବାଦ।